ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି ପ୍ଲିଜ୍ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଏଠି ଦେଖନ୍ତୁ ଆଜି ବି ଫାର୍ମାର ଫର୍ମ ଫିଲ୍ଅପ୍ ଅଛି। ଆମେ ହଜବ୍ୟାଣ୍ଡ ମୁଁ କିନା ଯାଉଛୁ, କଲେଜ୍ ହେଉଛି ଗୋପରେ। ବର୍ତ୍ତମାନ ସକାଳ 9:40 ପାଖାପାଖି ହେବ, ଆମେ ଦୁଇ ଜଣ ଯାଉଛୁ। ଯାଉଛନ୍ତି କଲେଜକୁ, ଡ୍ୟୁଟି ପଡ଼ିଛି ନା। ଏଇ ଯୋଉ ଟ୍ରେନ୍ ଲାଇନ୍ଟା କୋଉଠି, ପାରାଦୀପ କଟକ ନା ପାରାଦୀପ ହରଦାସପୁର ପାରାଦୀପ। ଗୋଟେ କେନ୍ଦ୍ରାପଡ଼ା ନଥିଲା, ଗୋଟେ ହେଇଗଲା କାଲ। ଏ କେବେ ମାନେ ପାସେଞ୍ଜର କେବେ ଯିବ? ଧାଡ଼ି ନାଗି ଥବ ସେମିତି ନା, ଆସନ୍ ଯିବା ବିଫାର୍ମା କଲେଜକୁ। ଆମେ ଆସି ପହଞ୍ଚିଗଲୁ ଜଷ୍ଟ, ହଜବ୍ୟାଣ୍ଡ ଏଇ ଆଗରେ ଯାଉଛନ୍ତି, ମୁଁ କ୍ୟାମେରା ଧରିଛି। ଚାଲନ୍ତୁ କଲେଜ ଗେଟ୍ ଭିତରେ ଏଣ୍ଟ୍ରି କରିବା, ନ ହେଉଛି ତାଙ୍କ ଗାଡ଼ି ଦେଖନ୍ତୁ। ଏ